ଆଜି ଆମେ ପଢ଼ିବା ଅନୁଶୀଳନୀ 6C ଅଙ୍କନ। ଅଙ୍କନ 1 ନମ୍ବର ତୁମର ଦେଇଛି ତ୍ରିଭୁଜ ABC ଅଙ୍କନ କର, ଯେଉଁଥିରେ ଏ ପ୍ଲସ୍ ବି ପ୍ଲସ୍ ସି ମାନେ ତ୍ରିଭୁଜର ପରିସୀମା ହେଲା 11 ସେଣ୍ଟିମିଟର, ଏମ୍ କୋଣ ବି ହେଉଛି 60 ଡିଗ୍ରୀ, ଏମ୍ କୋଣ ସି ହେଉଛି 75 ଡିଗ୍ରୀ। ହଁ, ଦେନ୍ ଯେତେବେଳେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା, ଯେକୌଣସି ବିଷୟରେ ହେଉ, ତାର ପ୍ରଥମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ରଫ୍ ଚିତ୍ରଟି ଡାହାଣ ପଟ କର୍ଣ୍ଣରରେ କରାଯାଏ। ଦେଖ, ମୁଁ କରିଛି ଏ ବି ସି ତ୍ରିଭୁଜ ଅଙ୍କନ କରିବ, ଯେଉଁଠି ତୁମର ବି କୋଣ 60 ଡିଗ୍ରୀ ଆଉ ସି କୋଣ 75 ଡିଗ୍ରୀ। ପ୍ରଥମେ ଆମେ କ'ଣ କରିବା? ତ୍ରିଭୁଜ ଅଙ୍କନ କରିବା ପାଇଁ ହେଲେ ଚାଲ ଦେଖିବା କେମିତି ଅଙ୍କନ ପ୍ରଣାଳୀ କ'ଣ ରହିଛି। ପ୍ରଥମେ ଆମେ ଗୋଟେ ମନ ଇଚ୍ଛା ସରଳରେଖାଟିଏ ନେବା। ଏ ସରଳରେଖାଟି ମନ ଇଚ୍ଛା ନେବା, ଯାହାର ନାମ ଏକ୍ସ ୱାଇ ଦିଆଗଲା। ଏଇ ସରଳରେଖା ଉପରେ ତୁମ ତ୍ରିଭୁଜର ଯେଉଁ ଦେଇଛି ତିନୋଟି ବାହୁର ସମଷ୍ଟି ଏ ପ୍ଲସ୍ ବି ପ୍ଲସ୍ ସି ହେଲା 11 ସେଣ୍ଟିମିଟର, ସେଇ 11 ସେଣ୍ଟିମିଟର ମାପର ଦୁଇଟି ବିନ୍ଦୁ ନେବା, ଗୋଟେ ଡି ଡି ଇ ବିନ୍ଦୁ ଅଙ୍କନ କରିବା, ଯାହାର ମାପ ହେବ କେତେ? 11 ସେଣ୍ଟିମିଟର। ତୁମେ ଫାଷ୍ଟ ଡି ବିନ୍ଦୁରେ 11 ସେଣ୍ଟିମିଟର ନେଇଗଲ। ନେଇସାରିଲା ପରେ ଡି ବିନ୍ଦୁରେ କ'ଣ କରିବେ ନା, ଆମର ବି କୋଣର ପରିମାଣ କେତେ ଦେଇଛି? 60 ଡିଗ୍ରୀ। ଏହାର ଅଧା କେତେ ହେବ? 60ର ଅଧା ଦେଖ 30 ଡିଗ୍ରୀ। ତ ଆମେ ଏଇଠି 30 ଡିଗ୍ରୀ ଅଙ୍କନ କରିବା। କେମିତି ଅଙ୍କନ କରିବା? ତୁମେମାନେ ଜାଣିଛ, ଗୋଟେ ଚାପ ଅଙ୍କନ କରାଯିବ। ଗୋଟେ ଚାପର ପ୍ରଥମ ଚାପଟା ହେଉଛି 60 ଡିଗ୍ରୀ। 60କୁ ଅଧା କରିବା, ସିଏ ହେଲା 30 ଡିଗ୍ରୀ। ଏମିତି ଅଧା କରି ତାକୁ ଏମିତି ଡିକୁ ବଢ଼େଇବ। ଠିକ୍ ଅଛି? ଠିକ୍ ସେଇଭଳି ଯେମିତି ଆମେ ଡି ବିନ୍ଦୁରେ ବି ବିନ୍ଦୁର ଅଧା ଅଙ୍କନ କଲେ, ସେମିତି ଇ ବିନ୍ଦୁରେ ସି କୋଣର ଦୁଇଟା ପରିମାଣର ଅର୍ଦ୍ଧେକ ଅଙ୍କନ କରିବା। ସି କୋଣ ଅଧା କେତେ ହେବ ନା, 75ର ଅଧା ହେଉଛି 37.1 ବିଭକ୍ତ 2 ବା 37.5 ବୋଲି ଆମେ ଯାହାକୁ କହିଥାଉ। ତାକୁ କେମିତି ଅଙ୍କନ କରିବା ନା, ସେମିତି ଡି ଇ ବିନ୍ଦୁରେ ଗୋଟେ ଚାପ ନେବା। ପ୍ରଥମ ଚାପ ହେଲା 60। 60 ଡିଗ୍ରୀ ହେଲେ ତ ଆମେ ଅଙ୍କନ କରିପାରିବାନି, ତେଣୁ ଆଉ ଗୋଟେ ଚାପ କାଟିବା, ଯିଏ ହେଲା 120, ନାଇଁ କି? 120ରେ କ'ଣ ହେବ ନା, ଫାଷ୍ଟ 120କୁ ଅଧା କରିବା। 60ରୁ 120 ଭିତରେ ଇଏ ହେଲା 60 ଡିଗ୍ରୀ, ୟାକୁ ଅଧେ କରିବା। ଅଧା କଲେ କ'ଣ ହେବ ନା, ଆପଣଙ୍କୁ 90 ଡିଗ୍ରୀ ମିଳିଯିବ। ଇଏ ଆମର ଦରକାର ନାହିଁ, ୟାକୁ ଡଟ୍ ଡଟ୍ ଚିହ୍ନ ଦ୍ୱାରା ସୂଚିତ କରିବା। ଇଏ ହେଲା 90 ଡିଗ୍ରୀ। ଏଇ 90ରୁ 60 ଭିତରେ ଆପଣଙ୍କର 30 ଡିଗ୍ରୀ ଆସୁଛି। 90ରୁ 60 ଭିତରେ 30 ଡିଗ୍ରୀ। ପୁଣି ୟାକୁ ଅଧା କର। ୟାକୁ ଅଧା କରିଲେ କ'ଣ, ଆର ଏଇ ଅଧାରୁ ଅଧିକ ଭିତରେ ଚାପ ନେବ, ଏପଟୁ ଗୋଟେ କାଟିବ, ପୁଣି ଏପଟୁ ଗୋଟେ କାଟିବ। ଇଏ ହେଲା ତୁମର 75 ଡିଗ୍ରୀ। ୟାକୁ ମଧ୍ୟ ସେ ଡଟ୍ ଡଟ୍ ଚିହ୍ନ ଦ୍ୱାରା ସୂଚିତ କରିବା ନା, ଇଏ ବି ଆମର ଆବଶ୍ୟକତା ନାହିଁ। ଏଇଠୁ ଏଇ ପର୍ଯ୍ୟନ୍ତ ହେଲା ପିଲାମାନେ ତୁମର 75 ଡିଗ୍ରୀ। ଏଇ 75 ଡିଗ୍ରୀକୁ ତୁମେ ଅଧା କରିବ କେମିତି ନା, ଏଇଠୁ ରଖିବ, ଏତିକି ଭିତରେ ଅଧାରୁ ଅଧିକା ଚାପ ନେବ। ଧର ଏଇଠି ହେଉଛି, ସେମିତି ଏପଟୁ ରଖିବ, ଏପଟୁ ଚାପ କାଟିବ। ଇଏ ହେଲା 75 ଡିଗ୍ରୀର ଅଧା। ତ ଆମର ଏଠି ଦରକାର, ତେଣୁକରି ୟାକୁ ତୁମେ ସିଧା ଆଉ ଡଟ୍ ଡଟ୍ ନ ଧରି ଗାର ସିଧା ଜଏଣ୍ଟ କରିଦେବ। ଠିକ୍ ଅଛି? ଯେଉଁଠି ଛେଦ କଲା ତାର ନାମ ଏ ଦେବ। ଦେଖ, ଏ ବିନ୍ଦୁ ପାଇଲ। ଏ ବିନ୍ଦୁ ପାଇଲା ପରେ ଆମର ଦୁଇଟା ବିନ୍ଦୁ ଦରକାର, ଯିଏ ହେଲା ବି ଆଉ ସି। ତୁମେ ମାନେ ଡି ଆଉ ଏ କୁ ସମଦ୍ୱିଖଣ୍ଡ କଲେ ସେ ଡି କୁ ଯେଉଁ ବିନ୍ଦୁରେ ଛେଦ କରିବ ସେଇଟା ମିଳିବ ବି ବିନ୍ଦୁ। ସେମିତି ଏ କୁ ଛେଦ ସମଦ୍ୱିଖଣ୍ଡ କଲେ ଡି କୁ ଯେଉଁ ବିନ୍ଦୁ ଛେଦ କରିବ ସେଇଟା ମିଳିବ କ'ଣ? ସି ବିନ୍ଦୁ। ଆମେ ଫାଷ୍ଟ ଡି କୁ ସମଦ୍ୱିଖଣ୍ଡ କେମିତି କରିବା? ତୁମେ ଆଗରୁ ଜାଣିଛ, ଡି ଗୋଟେ ବାହୁକୁ କେମିତି ସମଦ୍ୱିଖଣ୍ଡ କରାଯାଏ ନା, ଏ ବାହୁର ଅଧାରୁ ଅଧିକ ଚାପ ନେବ, ଗୋଟେ କାଟିବ ଡି ବିନ୍ଦୁ ରଖି, ସେମିତି ଏ ବିନ୍ଦୁ ରଖି ଏପଟେ କାଟିବ, ତାପରେ ଡି ବିନ୍ଦୁ ରଖି ଏପଟକୁ କାଟିବ, ଏପଟକୁ ଏପଟକୁ କାଟିବ। ଏ ଯେଉଁଠି ଛେଦ କଲା, ଏଇ ଯେଉଁ ଡି କୁ ଯେଉଁ ବିନ୍ଦୁ ଛେଦ କଲା ସେ ହେଉଛି ତୁମର ବି ବିନ୍ଦୁ। ସେମିତି ଏଇରେ ଏ ବିନ୍ଦୁ ରଖି ଏପଟକୁ କାଟିବୁ, ଏ ଇ ବିନ୍ଦୁ ରଖି ଏପଟକୁ କାଟିବ। ଇଏ ଆପଣଙ୍କର ଯେଉଁଠି ଛେଦ କଲା ଡି କୁ, ସିଏ ହେଲା ଆପଣଙ୍କର କ'ଣ? ସି ବିନ୍ଦୁ। ବର୍ତ୍ତମାନ ଏ ମିଳିଗଲା, ବି ମିଳିଗଲା, ସି ମିଳିଗଲା। ଆମେ ଏ କୁ ବି ସହିତ ଜଏଣ୍ଟ କରିଦେବା ଆଉ ଏ କୁ ସି ସହିତ ଜଏଣ୍ଟ କରିଦେବା। ଇଏ ହେଲା ଆମର ଏ ବି ସି ଉଦ୍ଦିଷ୍ଟ ତ୍ରିଭୁଜ। ବୁଝିପାରିଲ?